ଆସନ୍ତୁ ସିଧାସଳଖ ଯିବା ଶହୀଦ ନଗର ପୂଜା ମଣ୍ଡପ ନିକଟକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଏ ନୀତି ନିୟମ ଆସିବା ପରେ, ଗାଇଡ଼ଲାଇନ୍ ଆସିବା ପରେ ପୂଜା କମିଟି ଗୁଡ଼ିକ ଏହାକୁ କିଭଳି ଭାବେ ଦେଖୁଛନ୍ତି, କେତେଦୂର ସ୍ୱାଗତ କରିଛନ୍ତି? ନିଶ୍ଚିତ ଭାବରେ ମନୋଜ, ଯାନ୍ତ୍ରିକ ଚୁଟି ଯୋଗୁଁ ଆମ ପାଖରେ କମ୍ ସମୟ ଅଛି। ମୁଁ ସିଧାସଳଖ ପୂଜା କମିଟି ଶହୀଦ ନଗର ଯିଏ ଅଛନ୍ତି ନାରାୟଣ ମହାପାତ୍ର ତାଙ୍କ ପାଖକୁ ଯିବି। ସେ କେତେ ସନ୍ତୁଷ୍ଟ ଅଛନ୍ତି ଏବଂ କ'ଣ ଚାହୁଁଛନ୍ତି ଏଥରକ ପୂଜାରେ ସେ ସମ୍ପର୍କରେ ଜାଣିବା। କ'ଣ ଆକ୍ଚୁଆଲି ଆପଣ ତ ଆଗରୁ ମିଟିଂ କରିଛନ୍ତି, ଶାନ୍ତି କମିଟିର ମିଟିଂ ବି ସରିଲାଣି, କ'ଣ ଆପଣ ଚାହୁଁଛନ୍ତି? ଆମେ ସେଇଠି ଶାନ୍ତି କମିଟି ମିଟିଂ ହେଉ କି ଯେଉଁଠି ହେଉ ବୈଠକ ବସିଛି, ସେଠି ଆଲୋଚନା କରିଛୁ। ଆମେ ସରକାରଙ୍କର ସମସ୍ତ ନିଷ୍ପତ୍ତି ମାନିବୁ, କିନ୍ତୁ ଆମର ମୂର୍ତ୍ତି କଥାଟିକୁ ଯେଉଁ ପରିବର୍ତ୍ତନ ନ କରାଯାଇ ପାଇଁ ଆମେ ବାରମ୍ବାର ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରିଥିଲୁ, ସବୁ ପୂଜା ସମିତି ବି ସେମାନେ ତାଙ୍କର ଲେଟର୍ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ ଆମର ଏଇ ଯେଉଁ 4 ଫୁଟ ମୂର୍ତ୍ତିଟା ଟିକିଏ ଅସୁବିଧା ହେଉଛି, ଯେହେତୁ ଆମର ମାଢ଼ି ନାହିଁ, ନୂଆ ମାଢ଼ି କରିବାକୁ ପଡ଼ିବ, ନୂଆ ମୁଖା କରିବାକୁ ପଡ଼ିବ, ନୂଆ ତା'ର ସାଜସଜା ପାଇଁ ନୂଆ ଦରକାର, ତେଣୁ ଗୋଟେ ନୂଆ ମୂର୍ତ୍ତି ପୂଜା କଲା ଭଳିଆ ଲାଗିବ। ତେଣୁ ଆମର ଯେଉଁ 1978 ମସିହାରୁ ଆମେ ପୂଜାଟି ଆରମ୍ଭ କରୁଛୁ, କେବେ ଆଜି ଯାକେ ମୁଖା ଚେଞ୍ଜ କରିନାହୁଁ କି ହାଇଟ୍ ଚେଞ୍ଜ ହୋଇନାହିଁ, ତେଣୁ ସବୁ ନୂଆ କରିବା ଅପେକ୍ଷା ଆଟଲିଷ୍ଟ ଆମେ ସବୁ କଥାରେ ରାଜି, ସରକାରଙ୍କର ସବୁ ସର୍ତ୍ତ ମାନିବାକୁ ପ୍ରସ୍ତୁତ, କିନ୍ତୁ ଖାଲି ମୂର୍ତ୍ତିଟା ପରିବର୍ତ୍ତନ ନ କରାଯାଉକୁ ଆମେ ଅନୁରୋଧ କରୁଛୁ। କିଛି ପୂଜା କମିଟି PIL ମଧ୍ୟ ଏନେଇ କରିଛନ୍ତି ହାଇକୋର୍ଟରେ। ହଁ, ଆମେ ଗତ ପରଦିନ ଆମେ ଆଦିଶକ୍ତି ଚାରିଟେବଲ୍ ଟ୍ରଷ୍ଟ ତରଫରୁ ସାରା ଓଡ଼ିଶାରେ ଯେଉଁମାନେ ପୂଜାମାନେ ଅନୁରୋଧ କରିଥିଲେ ତାଙ୍କ ତରଫରୁ, ପ୍ଲସ୍ କଟକର 25 ଜଣ ପୂଜା କମିଟି ମିଶି ଗୋଟେ PIL କରିଛୁ ଯେ ମୂର୍ତ୍ତି ସାଇଜ୍ଟା ପରିବର୍ତ୍ତନ କରାଯାଉ, ଯାହା ଥିଲା ସେୟା ରହୁ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କହୁଛନ୍ତି ଯେ ନିଶ୍ଚିତ ଭାବରେ ପୂଜା କମିଟି ଚାହୁଁଛନ୍ତି ଯେ ମୂର୍ତ୍ତି ସେଇଭଳିଆ ରହୁ ବା ଉଚ୍ଚତା ଯାହା ବି ତାଙ୍କର ପୂର୍ବରୁ ରହିଥିଲା ସେଇ ଉଚ୍ଚତା ରହୁ, କିନ୍ତୁ ସରକାରଙ୍କର କଟକଣା ଯାହା ରହିଛି ସେ ସବୁକୁ ମାନିକି ଚଳିବେ ଏବଂ ନିଶ୍ଚିତ ଭାବରେ ପୂଜାର୍ଚ୍ଚନା କରିବେ। ମାଆଙ୍କର ପୂଜା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେବ, ଜାକଜମକ ହୋଇନପାରେ, କିନ୍ତୁ ରୀତିନୀତି ଅନୁସାରେ ମାଆଙ୍କର ପୂଜା କରିବା ପାଇଁ କମିଟିମାନେ ନିଷ୍ପତ୍ତି ନେଇଛନ୍ତି। ବିଲକୁଲ ସମୀକ୍ଷା, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ଶହୀଦନଗର ପୂଜା ମଣ୍ଡପ ନିକଟରେ ଥିଲେ ଏବଂ ପୂଜା କମିଟି ସଦସ୍ୟ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ସେମାନଙ୍କ ମନରେ ଟିକିଏ ଦୁଃଖ ରହିଛି ଯେ ମୃତ୍ୟୁ ଉଚ୍ଚତାକୁ କମେଇ ଦିଆଯାଇଛି ଏବଂ ସେମାନଙ୍କର କିଛି ଅନୁରୋଧ ମଧ୍ୟ ସେମାନେ କରିଥିଲେ ଯାହାକୁ ସେ ନଜରଅନ୍ଦାଜ କରି ଦିଆଯାଇଛି। ଅପେକ୍ଷା ଆଗକୁ ହୁଏତ ଆଉ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ପୂଜା ହେବ, ପରମ୍ପରା ରକ୍ଷା ହେବ ଗାଇଡ଼ଲାଇନ୍ ସହିତ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।